ନମସ୍କାର ବନ୍ଧୁଗଣ, ଆଜି ସମସ୍ତଙ୍କୁ ମୋର ଅଭିନନ୍ଦନ। ଆପଣମାନେ ଆଜି ଜାଣିବେ ଯେ କାଞ୍ଜି ଅଁଳା ନବମୀର ପୂଜାବିଧି। କାଞ୍ଜି ଅଁଳା ଗୋଟେ ଜାଣିଥିବେ ଆପଣ, କାର୍ତ୍ତିକ ଶୁକ୍ଳ ନବମୀରେ, ଆପଣ ଜାଣିଥିବେ ନବମୀରେ, ଶୁକ୍ଳ ନବମୀରେ ଅଁଳା ନବମୀ ପଡ଼ିଥାଏ। କିନ୍ତୁ ମାର୍ଗଶିର କୃଷ୍ଣ ନବମୀରେ ଆପଣ ଜାଣିଥିବେ ଯେ କାଞ୍ଜି ଅଁଳା ନବମୀ ପୂଜା କରାଯାଏ। ଏଠା ସନ୍ତାନମାନଙ୍କର ଉନ୍ନତି ପାଇଁ ଏବଂ ବିବାହିତ ଯେଉଁ ପିଲାମାନେ ଯେଉଁ ବିବାହ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଏଇଟା ପୂଜା କରାଯାଏ। କିପରି ପୂଜା କରାଯାଏ? ଆପଣମାନେ ପ୍ରଥମେ କାଞ୍ଜି ଅଁଳା ଦିନ, ନବମୀ ଦିନ ଯେ କି ଏ ବର୍ଷ ରବିବାର ପଡ଼ୁଛି, 24 ତାରିଖ ରବିବାର କାଞ୍ଜି ଅଁଳା ନବମୀ ପଡ଼ୁଛି, ସେଦିନ ଆମେ ଆପଣ ସକାଳୁ ଉଠି 7ଟି ପିତା ଶୁଖୁଆ ଆଣି ତାଙ୍କୁ ହଳଦୀ ପାଣିରେ ଗାଧୋଇ ଦେଇ, ତାଙ୍କୁ ହଳଦିଆ ବସ୍ତ୍ର କିମ୍ବା ଲାଲି ବସ୍ତ୍ର ପିନ୍ଧାଇ, ସେମାନଙ୍କୁ ଗୋଟେ ଥାଳିରେ ରଖି ଆପଣ କ'ଣ କରିବେ ନା ସେଥିରେ ଚନ୍ଦନ ସିନ୍ଦୁର ଦେଇ ସେମାନଙ୍କୁ ବହୁ ବେଶରେ ସଜେଇ ଦିଅନ୍ତୁ ଏବଂ ଆପଣଙ୍କର ସନ୍ତାନର ମଙ୍ଗଳ ପାଇଁ ଏହିସବୁ କାର୍ଯ୍ୟ କରନ୍ତୁ। ଯଦି ଆପଣ କାଞ୍ଜି ଅଁଳା ନବମୀ ପୂଜା କରୁଛନ୍ତି, ଆପଣ କ'ଣ କରନ୍ତୁ, ସେଥିରେ ବିଭିନ୍ନ ପ୍ରକାର ଫଳ, ଫୁଲ, ପୁଷ୍ପ ଦେଇ ଏବଂ ତାହାର ତାଙ୍କ ପାଖରେ ପୂଜା କରନ୍ତୁ। ଏବଂ ଆପଣ କ'ଣ କରନ୍ତୁ ନା ସେଦିନ ଘାଣ୍ଟ ତରକାରୀ କରନ୍ତୁ ଏବଂ ଗୋଟେ କାଞ୍ଜି ପ୍ରସ୍ତୁତ କରନ୍ତୁ। ଆପଣମାନେ ଜାଣିଥିବେ ଦହି କାଞ୍ଜି ଅଛି, ତୋରାଣୀ କାଞ୍ଜି ଅଛି, ଟମାଟୋ କାଞ୍ଜି ଅଛି, ବିଭିନ୍ନ ପ୍ରକାର କାଞ୍ଜି ଆମେମାନେ ଓଡ଼ିଆ ଘରରେ ପରମ୍ପରାରେ ଆମେ ତିଆରି କରିଥାଉ। କାଞ୍ଜି କାଞ୍ଜି ପାଇଁ, କାଞ୍ଜି ମଧ୍ୟ ଦେହ ପାଇଁ ବହୁତ ସର୍ବୋତ୍ତମ ବୋଲି ଡକ୍ଟର କହୁଛନ୍ତି। ଆମର ଆୟୁର୍ବେଦ ଶାସ୍ତ୍ରରେ କାଞ୍ଜିକୁ ସର୍ବୋତ୍ତମ ଶୀତ ଦିନର ଖାଦ୍ୟ ବୋଲି ବିବେଚନା କରାଯାଇଛି। ତେଣୁ ଆପଣମାନେ କାଞ୍ଜିକି ମଧ୍ୟ ଏଇ ଶୀତ ଦିନେ ଖାଇପାରିବେ। ଆପଣ କିପରି କାଞ୍ଜି ପ୍ରସ୍ତୁତ କରିବେ, ମୋତେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ମଧ୍ୟ ସେ କଥାଟା କହିଦେବି। ଆପଣମାନେ କାଞ୍ଜି ପ୍ରସ୍ତୁତ କରି ତା ଦେହରେ କାଞ୍ଜି ଅଁଳା ନବମୀ କାଞ୍ଜି ଦିହରେ ଆପଣ କ'ଣ କରିବେ, ବିଭିନ୍ନ ପନିପରିବା, ଫଳ ପକାଇ ଆଉ ଅରୁଆ ଚାଉଳ ପକାଇ କାଞ୍ଜି ପ୍ରସ୍ତୁତ କରିବେ ଏବଂ ସେଥିରେ ଅଁଳା ଫଳ ପକାଇ ତାକୁ କାଞ୍ଜି ଅଁଳା ଭୋଗ କରିବେ। ତାକୁ ନେଇ ସେ ଶୁଖୁଆକୁ ରଖି ପୂଜା କରି ଆପଣମାନେ ଧୂପ, ଦୀପ, ନୈବେଦ୍ୟ ଦେଇ ସେ କାଞ୍ଜି ଅଁଳା ନବମୀ, ସେ କାଞ୍ଜି ଅଁଳା ଏବଂ ବିଭିନ୍ନ ପ୍ରକାର ଘାଣ୍ଟ ତରକାରୀ କରି, ଅରୁଆ ଭାତ ରାନ୍ଧି, ଡାଲି କରି ଆପଣ ତାକୁ କାଞ୍ଜି ଅଁଳା ନବମୀ ଦିନ ପୂଜା କରିପାରିବେ। ଏବଂ କାଞ୍ଜି ଅଁଳା ନବମୀରେ ଆପଣ ଯାହା ପୂଜା କରି, ଠାକୁରଙ୍କୁ ପୂଜା କରି, ପିତା ଶୁଖୁଆ ବୋହୁ କରି ଆପଣ ସେଦିନ ବ୍ରତ ଉଦଯାପନ କରି ଆପଣ ଖିଆପିଆ ସନ୍ଧ୍ୟା ବେଳକୁ କରିବେ। ଏଟାର ଦ୍ୱିତୀୟତଃ, ସାଧାରଣତଃ ଦିନ ଯାକ ଉପାସ ରହିଯାଏ। ସନ୍ଧ୍ୟାର ପ୍ରଥମ ପ୍ରହରରେ, ସନ୍ଧ୍ୟା ଗଡ଼ିଗଲେ ଏ ପୂଜା କରାଯାଇଥାଏ। ତେଣୁ ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗୁଥାଏ, ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।